ମାନେ ଜିସସ୍ ହିଁ ତାଙ୍କ ଶିଷ୍ୟମାନଙ୍କ ମୁଖରେ ହିଁ ଉଚ୍ଚାରଣ କରିଦେଲେ କ'ଣ, ମୁଁ ହେଉଛି କୃଷ୍ଣଙ୍କର ଭକ୍ତ, ଆଉ ତମେ କୃଷ୍ଣଙ୍କୁ ପୂଜା କର। ଭଗବାନ କୃଷ୍ଣ ହିଁ ଯୀଶୁ କୃଷ୍ଣକୁ ଆଦେଶ ଦେଇକି ପଠେଇଥିଲେ କି ଯାଅ ମୋର ନାମ ପ୍ରଚାର କର। ହେଉଛି Gospel of John chapter number 14 ର 6 ନମ୍ବର ଟେକ୍ସଟରେ ଯୀଶୁ କୃଷ୍ଣ କହୁଛନ୍ତି, "I am the way, the light and the truth. No one can come to Father except through me." ହଁ, ଏ କଥା ସତ। କାରଣ ଯୋହନ ପୁସ୍ତକ ତାର 1 ଅଧ୍ୟାୟ 4ରେ ଲେଖା ହେଇଛି, ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ପ୍ରଥମ ଯୋହନ 5 ଅଧ୍ୟାୟ 12 ପଦରେ ଲେଖା ହେଇଛି, ଯେ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ, ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ମାନେ ଯେଉଁମାନେ, ଯୀଶୁ ହିଁ ପ୍ରକୃତ ଜୀବନ। କାରଣ ଲେଖା ହେଇଛି, ମୁଁ ପଥ, ସତ୍ୟ ଓ ଜୀବନ। ମାନେ ଯୀଶୁଙ୍କ ଠାରେ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜୀବନ ଅଛି। ଏଣୁ ଯେଉଁମାନେ ଯୀଶୁଙ୍କୁ ପାଇଛନ୍ତି ସେମାନେ ଜୀବନ ପାଇଛନ୍ତି। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ପାଇନାହାନ୍ତି, ବିଶ୍ୱାସ କରୁନାହାନ୍ତି, ସେମାନଙ୍କ ଠାରେ ଜୀବନ ନାହିଁ। ଯଦି ଜଣେ ବ୍ୟକ୍ତି ଠାରେ ଜୀବନ ନାହିଁ, ତାହେଲେ ଈଶ୍ୱରଙ୍କ ନିକଟକୁ କେମିତି ଯାଇପାରିବ? କାରଣ ଜଣେ ମୃତ ଲୋକ କେବେ ହେଲେ ଉଠି ସେ ଯାଇପାରିବ ନାହିଁ କି ଉଠିକି ସେ କାହାର ବି ଅନୁଗାମୀ ହେଇପାରିବ ନାହିଁ। ଯଦି ଆମେ ତାକୁ ଏଠାରୁ ଅନ୍ୟ ଜାଗାକୁ ନେବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ଯାଇପାରିବ ନାହିଁ, କାରଣ ସେ ମୃତ ବ୍ୟକ୍ତି। ଏଣୁ ଯେଉଁମାନେ ଯୀଶୁଙ୍କୁ ପାଇଛନ୍ତି, କେବଳ ସେମାନେ ଈଶ୍ୱରଙ୍କ ନିକଟକୁ ଯାଇପାରିବେ, କାରଣ ସେମାନଙ୍କ ଠାରେ ଜୀବନ ଅଛି। କାରଣ ଯେଉଁମାନେ ଯୀଶୁଙ୍କୁ ପାଇଛନ୍ତି ସେମାନେ ଜୀବନ ପାଇଛନ୍ତି, ଆଉ ଯେଉଁମାନେ ଯୀଶୁଙ୍କୁ ପାଇନାହାନ୍ତି ସେମାନେ ଜୀବନ ମଧ୍ୟ ପାଇନାହାନ୍ତି। ଏହା ଜାଣନ୍ତୁ। ମାନେ ଯୀଶୁ ଖ୍ରୀଷ୍ଟ ଏଠି କ'ଣ କହିବାକୁ ଚାହୁଁଛନ୍ତି? ମୁଁ ଭଗବାନ ନୁହଁ, ମୁଁ ଭଗବାନ ପାଖକୁ ଯିବା ପାଇଁ ଗୋଟେ ରାସ୍ତା। ଭଗବାନ କହୁଛନ୍ତି, ଯୀଶୁ ଖ୍ରୀଷ୍ଟ କହୁଛନ୍ତି କ'ଣ, ମୁଁ ହେଉଛି we. କିନ୍ତୁ ଭଗବାନ କୃଷ୍ଣ ଭଗବତ ଗୀତାର ନବମ ଅଧ୍ୟାୟର 18 ନମ୍ବର ଶ୍ଲୋକରେ କହୁଛନ୍ତି କି ମୁଁ ହେଉଛି ଲକ୍ଷ୍ୟ। ଯୀଶୁ କୃଷ୍ଣ କହିଲେ ମୁଁ ହେଉଛି we, ଭଗବାନ କହୁଛନ୍ତି ମୁଁ ହେଉଛି ଡେଷ୍ଟିନେସନ୍, ସେଇ ୱେଟା ଯାଇକି ଯେଉଁଠି ପହଞ୍ଚିବ। ଯୀଶୁ କୃଷ୍ଣ କ'ଣ କହିଲେ? ମୁଁ ହେଉଛି ଏମିତି ପଥ ଯିଏ ତମକୁ ନେଇକି ଭଗବାନ ପାଖରେ ପହଞ୍ଚିବ। ଆଉ ଭଗବାନ କହୁଛନ୍ତି, ମୁଁ ହେଉଛି ସେଇ ଲକ୍ଷ୍ୟ ଯେଉଁଠି ତମେ ଆସି ପହଞ୍ଚିବ। ଏ ବ୍ୟକ୍ତି ଯେଉଁ ଇସ୍କନ ବାବା କହୁଛି, କୃଷ୍ଣ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠେଇଛନ୍ତି, ଆଉ କୃଷ୍ଣଙ୍କର ଅବତାର ଯୀଶୁ ବୋଲି ଯେଉଁ କହୁଛି, ଆଉ ଯୀଶୁ ଯେ ପଥ, ସତ୍ୟ ଓ ଜୀବନ ବୋଲି କହୁଛି, ତାହା ଯଦି ସତ, ଆଉ ଯୀଶୁ ଯଦି ପଥ ବା ମାର୍ଗ, ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଯଦି ଯୀଶୁ ଖ୍ରୀଷ୍ଟ ମାର୍ଗ ହେଲେ, ଆଉ ଯେଉଁ ଲିଖିତ ବାକ୍ୟ ଅନୁସାରେ ଯେଉଁ ଇସ୍କନ ବାବା କହୁଛି, ତାର କହିବା ଅନୁସାରେ ଦେଖିବାକୁ ଗଲେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କ ନିକଟକୁ ଯିବାର ଏକ ମାର୍ଗ। ଆଉ ଲେଖା ହେଇଛି, ଯାହାକି ଇସ୍କନ ବାବା ସ୍କ୍ରିନରେ ଦେଖେଇଛି ଯେ ଯେଉଁଟାକି ଯୋହନ ପୁସ୍ତକ ତାର 14 ଅଧ୍ୟାୟର 6 ପଦର କଥା, ସେ କହିଛନ୍ତି ଯେ ଯୀଶୁ ପଥ, ସତ୍ୟ ଓ ଜୀବନ। ଯଦି ପ୍ରକୃତରେ ଯୀଶୁ ଖ୍ରୀଷ୍ଟ ରାସ୍ତା ଈଶ୍ୱରଙ୍କ ନିକଟକୁ ଯିବା ପାଇଁ, ତାହେଲେ ପ୍ରତ୍ୟେକ ହିନ୍ଦୁମାନେ ଈଶ୍ୱରଙ୍କ ନିକଟକୁ ଯାଇପାରିବେ ନାହିଁ, ସ୍ୱର୍ଗର ଅଧିକାରୀ ହେଇପାରିବେ ନାହିଁ। କାରଣ ଏ ବ୍ୟକ୍ତି ଯେଉଁ କହୁଛି ଇସ୍କନ ବାବା, ସେ କହୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଭଗବାନଙ୍କ ନିକଟକୁ ଯିବା ପାଇଁ ଗୋଟିଏ ପଥ ବା ରାସ୍ତା। ତାହେଲେ ଆଜି ଆମେ ଦେଖିବାକୁ ପାଉଛୁ, ଇସ୍କନ ବାବା ହେଉ, ଯେ କୌଣସି ହିନ୍ଦୁ ବ୍ୟକ୍ତିମାନେ ହୁଅନ୍ତୁ ନା କାହିଁକି, ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ବିରୁଦ୍ଧ କରୁଛନ୍ତି। ଯଦି ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ସେ ପଥ ହେଇଛନ୍ତି, ତାହାଙ୍କ ଦେଇ ସମସ୍ତ ମାନବ ଜାତି ଯଦି ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ସେ ରାସ୍ତା ହେଇଛନ୍ତି ବା ମାର୍ଗ ହେଇଛନ୍ତି, ତାହେଲେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ, ବରଂ ଯୀଶୁ ଖ୍ରୀଷ୍ଟଙ୍କୁ ବିରୁଦ୍ଧ କରନ୍ତି ଆଉ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗାମୀମାନଙ୍କୁ ବିରୁଦ୍ଧ କରନ୍ତି, ସେମାନେ କଦାପି ଈଶ୍ୱରଙ୍କ ନିକଟକୁ ଯାଇପାରିବେ ନାହିଁ। କାରଣ ଲେଖା ହେଇଛି, ମୁଁ ବିନା କେହି ବି ଈଶ୍ୱରଙ୍କ ନିକଟକୁ ଯାଇପାରିବ ନାହିଁ। ଇଂଲିଶ ଶବ୍ଦରେ ଦେଖିଲେ, ଜଣେ ସୁଦ୍ଧା ଯାଇପାରିବ ନାହିଁ ଈଶ୍ୱରଙ୍କ ନିକଟକୁ ଯୀଶୁଙ୍କ ବିନା। ତାହେଲେ ପ୍ରତ୍ୟେକ ଇସ୍କନର ହିନ୍ଦୁମାନେ, ମାନେ ଇସ୍କନ ଧର୍ମର ହିନ୍ଦୁ ଲୋକମାନେ ଆଉ ହିନ୍ଦୁ ଧର୍ମର ସମସ୍ତ ହିନ୍ଦୁମାନେ, ଯେଉଁଟାକି ସନାତନୀ ବୋଲି ନିଜକୁ କହୁଛନ୍ତି, ସେମାନେ ମଧ୍ୟ ଯେ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ ନ କରିବେ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିବେ ଆଉ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗାମୀ ନ ହେବେ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ନିକଟକୁ ଯାଇପାରିବେ ନାହିଁ। ଏ ବିଷୟଟା, ଏ କଥାଟା ମୁଁ କହୁନାହିଁ, କିନ୍ତୁ ସେଇ ଲୋକ କହୁଛି, ସେ ଇସ୍କନ ବାବା। ଦେଖନ୍ତୁ, ସେ କ'ଣ କହୁଛନ୍ତି ନା, ଯୀଶୁଖ୍ରୀଷ୍ଟ ହେଉଛନ୍ତି ଭଗବାନଙ୍କ ନିକଟକୁ ଯିବା ପାଇଁ ଗୋଟିଏ ମାର୍ଗ ବା ରାସ୍ତା। ତାହେଲେ ଆଜି ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁନାହାନ୍ତି ବା ଯୀଶୁ ଖ୍ରୀଷ୍ଟଙ୍କର ଅନୁଗାମୀ ଗାମୀ ହୋଇନାହାନ୍ତି ବା ଯୀଶୁଙ୍କ ପଛେ ଯାଉନାହାନ୍ତି, ବରଂ ଯୀଶୁଙ୍କର ବିରୋଧୀ ହେଇକିରି ରହିଛନ୍ତି, ସେମାନେ କ'ଣ ଈଶ୍ୱରଙ୍କ ନିକଟକୁ ଯାଇପାରିବେ? ସେମାନେ ଈଶ୍ୱରଙ୍କ ନିକଟକୁ ଯାଇପାରିବେ ନାହିଁ। ସେମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ, କିନ୍ତୁ ସେମାନେ ନର୍କଗାମୀ ହେବେ। କାରଣ ଯୀଶୁ ହିଁ ଏକମାତ୍ର ପଥ। ଏ ଯେଉଁ ବ୍ୟକ୍ତି କହୁଛି ଯେ ଇସ୍କନ ବାବା କହିବା ଅନୁସାରେ ହେଲେ ପ୍ରତ୍ୟେକ ହିନ୍ଦୁମାନେ ସ୍ୱର୍ଗକୁ ଯାଇପାରିବା ନାହିଁ, ଈଶ୍ୱରଙ୍କ ନିକଟକୁ। କାରଣ ଏ ଇସ୍କନ ବାବା ଯେଉଁ ପ୍ରଚାର କରୁଛି ତାହା ଯଦି ସତ, ତାହେଲେ ପ୍ରତ୍ୟେକ ହିନ୍ଦୁମାନେ କେବେ ହେଲେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବେ ନାହିଁ। କାରଣ ଯେଉଁ ରାସ୍ତା ଦେଇକିରି ଲୋକମାନେ ଈଶ୍ୱରଙ୍କ ନିକଟକୁ ଯାଇପାରିବେ, ସେ ରାସ୍ତା ହେଉଛନ୍ତି ଯୀଶୁ। କିନ୍ତୁ ଏମାନେ ଯୀଶୁଙ୍କୁ ବିରୁଦ୍ଧ କରୁଛନ୍ତି। ତାହେଲେ ଏମାନେ କେଉଁ ରାସ୍ତା ଦେଇକିରି ଯିବେ ଯେ ଭଗବାନଙ୍କ ନିକଟକୁ ଏମାନେ ପହଞ୍ଚିବେ? ତାମାନେ ଏମାନେ ସବୁ ଅନ୍ଧ। ଯେପରି ଅନ୍ଧ ଲୋକମାନେ ରାସ୍ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ପାଇଁ ଯେପରି ସେମାନେ ଦରାଣ୍ଡି ହୁଅନ୍ତି, ସେହିପରି ଏମାନେ ଏ ଜଗତରେ ଦରାଣ୍ଡି ହୋଇ ବୁଲିବେ, କିନ୍ତୁ ଈଶ୍ୱରଙ୍କୁ ପାଇବେ ନାହିଁ। କାରଣ ଏମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି। କାରଣ ଯୀଶୁଖ୍ରୀଷ୍ଟଙ୍କ ବିନା କେହି ବି ସ୍ୱର୍ଗ ବା ଈଶ୍ୱରଙ୍କ ନିକଟକୁ ଯାଇପାରିବ ନାହିଁ। ଯେଉଁମାନେ ଇଏ ଯୀଶୁଙ୍କୁ ଗ୍ରହଣ କରିବେ ନାହିଁ, ସେମାନେ ଅନ୍ଧ ଲୋକମାନେ। ଆଉ ଅନ୍ଧ ଲୋକମାନେ କେବେ ହେଲେ ତାଙ୍କର ପ୍ରକୃତ ନିରୂପିତ ସ୍ଥାନକୁ ଯାଇପାରିବେ ନାହିଁ, ଏହା ଆମେ ବିଶ୍ୱାସ କରିବା ଦରକାର। ମୁଁ ଏତିକି କହୁଛି। ତାପରେ ଆମର ସୁର ଆଜ୍ଞା କ'ଣ କହୁଛନ୍ତି ଏ ବିଷୟରେ, ଏ ଇସ୍କନ ବାବା ବିଷୟରେ ସୁର ଆଜ୍ଞା କ'ଣ କହୁଛନ୍ତି, ତାଙ୍କର କଥା ବି ଆମେ ଟିକେ ଶୁଣି ନେବା। ଶୁଣି ନିଅନ୍ତୁ, ମୁଁ ଆପଣମାନଙ୍କୁ ତାହା ଶୁଣଉଛି ବା ଭିଡ଼ିଓ ଦେଖାଉଛି। ତମେ ଯୀଶୁକୁ ସାଥିରେ କୃଷ୍ଣଙ୍କୁ ତୁଳନା କରନି। ଯୀଶୁ ଯୀଶୁ, ଆମେ ସମ୍ମାନ ଅଛି। ଏଗୁଡ଼ାକ ଘୋର ଅନ୍ୟାୟ। ଇସ୍କନ ଭାଇ, ବି କେୟାରଫୁଲ୍, ଭବିଷ୍ୟତରେ ଯେମିତି ଏଇଟା ନ ହୁଏ। ନା ନା, ଏଗୁଡ଼ା କରିବା ଉଚିତ ନୁହଁ। ଇସ୍କନ ବାଲା ଏଗୁଡ଼ା ଡକାୟତଗିରି କରୁଛନ୍ତି। କୃଷ୍ଣ କୃଷ୍ଣ, କିନ୍ତୁ ତମେ ଯୀଶୁକୁ ସାଥିରେ କୃଷ୍ଣଙ୍କୁ ତୁଳନା କରନି। ଯୀଶୁ ଯୀଶୁ, ଆମେ ସମ୍ମାନ ଅଛି। ଶାନ୍ତି, ମୈତ୍ରୀ, ଭାତୃଭାବ ପାଇଁ ଯୀଶୁଙ୍କ ଜନ୍ମ। ତେଣୁ ତାଙ୍କୁ ଆକୁ ତୁଳନା କରନି। କୃଷ୍ଣ କୃଷ୍ଣ, ଯୀଶୁ ଯୀଶୁ। ଏବଂ ଯୀଶୁଙ୍କ ରୂପରେ କୃଷ୍ଣଙ୍କୁ କାଢ଼ନି, କୃଷ୍ଣ ରୂପରେ ଯୀଶୁକୁ କାଢ଼ନି। ଏଗୁଡ଼ାକ ଘୋର ଅନ୍ୟାୟ। ଇସ୍କନ ଭାଇ, ବି କେୟାରଫୁଲ୍, ଭବିଷ୍ୟତରେ ଯେମିତି ଏଇଟା ନ ହୁଏ।